ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପରିବାର ସମାଚାର ଆଜିର ଅଧ୍ୟାୟ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ପରିବାର ସମାଚାର ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପାରିବାରିକ ଜୀବନରେ ବିଳମ୍ବରେ ପାଇଥିବା ଶିକ୍ଷା। ପାରିବାରିକ ଜୀବନରେ ବିଳମ୍ବରେ ପାଇଥିବା ଶିକ୍ଷା ବାଇବଲରୁ ପଦେ ପଢ଼ିବା। ପ୍ରଥମ କରନ୍ତିଓ 13 ପର୍ବ ତାର 8 ପଦ, ତାର ପ୍ରଥମ ଅଂଶ କେବଳ ପଢ଼ିବା। ପ୍ରେମ କଦାପି ଶେଷ ହୁଏ ନାହିଁ, ପ୍ରେମ କଦାପି ଶେଷ ହୁଏ ନାହିଁ। ଆମମାନଙ୍କର ବୟସ ଯେତେବେଳେ ଅତିକ୍ରମ ହେଉଛି, ଚୁଟି ପାଚିବାକୁ ଲାଗୁଛି, ଆମର ଚର୍ମ ଦୁର୍ବଳ ହେବାକୁ ଲାଗୁଛି, ସେ ସମୟରେ ଆମେ ବୁଝିପାରିଥାଉ ଯେ ଯଦି ଆମେ ଆଗରୁ ଚେଷ୍ଟା କରିଥାନ୍ତୁ ଆମ ଜୀବନ ଟିକେ ଭଲ ହୋଇଥାନ୍ତା। ଆମେ ଗୁଡ଼ିଏ ବିଷୟ ଆମମାନଙ୍କ ଜୀବନର ବିଳମ୍ବ ବର୍ଷ ଗୁଡ଼ିକରେ ଆମେ ଶିକ୍ଷା ଗ୍ରହଣ କରିଥାଉ। ଯୁବାବସ୍ଥାରେ ଆମେ ଗୁଡ଼ିଏ ଭୁଲ କରିବସୁ, ଯେହେତୁ ଆମମାନଙ୍କର ହରମୋନର ପରିବର୍ତ୍ତନ ସକାଶେ ଆମମାନଙ୍କର ଶରୀରରେ ଗୋଟେ ଭିନ୍ନତା ଦେଖାଯାଏ। ଅନେକ ଆକର୍ଷଣ ଶିକାର ହୁଅନ୍ତି, ଶାରୀରିକ ପରିବର୍ତ୍ତନ ସକାଶେ ଗୁଡ଼ିଏ ପାପ ସେମାନଙ୍କ ଜୀବନରେ ଦେଖାଯାଏ। ତାର ପରିଣତି ମଧ୍ୟ ପରବର୍ତ୍ତୀ ସମୟରେ ଭୋଗିବା ପାଇଁ ପଡ଼ିଥାଏ। ସେମାନଙ୍କ ହସ, ସେମାନଙ୍କ ଚାହାଣି, ସେମାନଙ୍କ କଥାବାର୍ତ୍ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଷାଦପୂର୍ଣ୍ଣ ଲାଗେ, ଆଉ ସେମାନେ ଭାବନ୍ତି ଏସବୁ କରିକି ସେମାନେ ଗୁଡ଼ିଏ ଭୁଲ କରିଛନ୍ତି। ସେମାନେ କରିଥିବା ଭୁଲ ଗୁଡ଼ାକୁ ସେମାନେ ଘୋଡ଼େଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଜୀବନବ୍ୟାପୀ ସେମାନେ କରିଥିବା ଭୁଲ ସେମାନଙ୍କ ସହିତ ରହିଥାଏ। ଆଉ ସେମାନେ ଯେତେବେଳେ ପଛକୁ ଅନେଇକି ଦେଖନ୍ତି ଯେ ଏହି କରିଥିବା ଭୁଲ ଗୁଡ଼ାକ ସେମାନଙ୍କର ଜୀବନକୁ ଭାଙ୍ଗିବାକୁ ବସିଛି। ଆମେ ଜାଣୁ ଯେ ଶାରୀରିକ ଅଭିଳାଷର କୌଣସି ଭବିଷ୍ୟତ ନାହିଁ, ଶାରୀରିକ ଅଭିଳାଷର କୌଣସି ଭବିଷ୍ୟତ ନାହିଁ, କିନ୍ତୁ ପ୍ରେମ କଦାପି ମୃତ୍ୟୁ ହୁଏ ନାହିଁ, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ ବଢ଼େ, ପ୍ରେମ ସକ୍ରିୟ ହୁଏ, ପ୍ରେମ ବଳିଷ୍ଠ ହୁଏ, କିନ୍ତୁ ଏଇ ଯେଉଁ ଶାରୀରିକ ଅଭିଳାଷ ତାମାନଙ୍କର ଜୀବନକୁ ନଷ୍ଟ କରିଦିଏ। ପ୍ରେମ ଆମମାନଙ୍କ ଜୀବନକୁ ସୁନ୍ଦର ବନାଏ, ଉତ୍ତମ ବନାଏ, ଆମମାନଙ୍କର ଜୀବନକୁ ସୁଖଦ ବନାଏ। ଆମମାନେ ଅତୀତ କରିଥିବା ଅନେକ ତ୍ରୁଟିକୁ ଆମେ ବୁଝିପାରୁ, ଯେମିତି ଏପଲକୁ ଗୋଟେ ଛୋଟ ୱର୍ମଟା ଧୀରେ ଧୀରେ ଖାଇ ଖାଇ ଯାଏ, ଠିକ୍ ସେପରି ଶାରୀରିକ ଅଭିଳାଷ ମଧ୍ୟ ଜଣେ ଲୋକର ଜୀବନକୁ ନଷ୍ଟ କରିଚାଲେ, କିନ୍ତୁ ପ୍ରେମ କଦାପି ଶେଷ ହୁଏ ନାହିଁ, ପ୍ରେମ କଦାପି ଶେଷ ହୁଏ ନାହିଁ। ଅନେକ ବିବାହର ପୂର୍ବରୁ ଯେଉଁ ପ୍ରେମ, ଯେଉଁ ଆକର୍ଷଣ ଥାଏ, ବିବାହ ପରେ ତାହା ଧୀରେ ଧୀରେ ଶିଥିଳ ହୁଏ। କାରଣ ବିବାହ ପୂର୍ବରୁ ଯେଉଁ ଆକର୍ଷଣ ଥାଏ, ଯେଉଁ ପ୍ରେମ ଥାଏ, ବିବାହ ପରେ ସମସ୍ତ ସତ୍ୟତା ସାମ୍ନାକୁ ଆସିଥାଏ। ଆମେ ଯାହାକୁ ବିବାହ କରିଥାଉ ତା'ର ସମସ୍ତ ବିଷୟ ବୁଝିପାରିଥାଉ। ସେ ଯେମିତି ଦେଖାଯାଆନ୍ତି ସେମିତି ନୁହଁ, ସେ ଯେ ପ୍ରକାର କଥାବାର୍ତ୍ତା ହୁଅନ୍ତି ସେ ପ୍ରକାର ନୁହଁ, ସେ ଭିନ୍ନ ବ୍ୟକ୍ତି ଅଟନ୍ତି, ଆଉ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କ ବିଷୟ ସେ ପ୍ରକାର ଅଟେ। ଆଉ ୟାଦ୍ୱାରା ସେମାନେ କ'ଣ କରନ୍ତି, ପରସ୍ପର ଘୃଣା କରିବାକୁ ବସନ୍ତି। କିନ୍ତୁ ଯଦି ଉତ୍ତମ ପରିବାର ଗଠନ କରିବାକୁ ଚାହାନ୍ତି, ଆପଣମାନଙ୍କୁ ଅଧିକ ଉତ୍ସର୍ଗୀକୃତ ଭାବରେ ପରସ୍ପରକୁ ପ୍ରେମ କରିବାକୁ ପଡ଼ିବ, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ଆଉ ପରସ୍ପରକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆଜି ଆମେ ଧ୍ୟାନ କରୁଛୁ ଯେ ବିଳମ୍ବରେ ଆମେ ପାଇଥିବା ଶିକ୍ଷା। ପାରିବାରିକ ଜୀବନରେ ଆମେ ଗୁଡ଼ିଏ ବିଷୟ ବିଳମ୍ବରେ ପାଉ, କାରଣ ଆମମାନଙ୍କର ଆଦ୍ୟ ଜୀବନରେ ଆମେ ଗୁଡ଼ିଏ ଭୁଲ କରିବସୁ, ଆଉ ଆମର ପ୍ରେମକୁ ଆମେ ବିଭକ୍ତ କରିଥାଉ, ଏବଂ ପରବର୍ତ୍ତୀ ସମୟରେ ତାମାନଙ୍କୁ ଅଧିକ କଷ୍ଟ ଦେଇଥାଏ। କିନ୍ତୁ ଗୋଟେ ବାସ୍ତବ ପ୍ରେମ, ପ୍ରକୃତ ପ୍ରେମ ଯଦି ଆପଣ ପରସ୍ପରକୁ କରିବାକୁ ଲାଗିବେ, ତା ବଢ଼ିବ, ଆପଣଙ୍କର ପ୍ରେମ ସୁଗନ୍ଧିତ ହେବ, ପରସ୍ପର ପ୍ରତି ଆପଣଙ୍କର ଆକର୍ଷଣ ବି ବଢ଼ିବ। କାରଣ ପ୍ରେମ କେବେ ମରେ ନାହିଁ, ପ୍ରେମ କଦାପି ଶେଷ ହୁଏ ନାହିଁ। ମୁଁ ଆପଣ କହିବା ପାଇଁ ଚାହେଁ, ବିବାହ ପରେ ଆପଣ ଶିଖନ୍ତୁ କିପରି କଥାବାର୍ତ୍ତା କରିବା ଉଚିତ, କିପରି ରୋଷେଇ କରିବା ଉଚିତ, କିପରି ପରସ୍ପରକୁ ସନ୍ତୁଷ୍ଟ କରିବା ଉଚିତ, କିପରି ଏକାଠି ରହିବା ଉଚିତ। ଯଦି ଆପଣ ଏଲିଜାବେଥ ଜିଖରିଆଙ୍କ ଜୀବନ ଦେଖିବେ, ସେମାନେ ଦୀର୍ଘ ବର୍ଷ ଏକାଠି ରହିଥିଲେ। ଏ କଥା ନୁହେଁ ଯେ ସେମାନଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣା ହେଇନଥିବ ବା ସେମାନଙ୍କ ମଧ୍ୟରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥିବ, ଏ କଥା ନୁହେଁ। କାରଣ ଜୀବନ କାଳରେ ଏଗୁଡ଼ାକ ହୁଏ, ସେମାନଙ୍କ ମଧ୍ୟ ପ୍ରୋବ୍ଲେମ୍ ଥାଇପାରେ,
କିନ୍ତୁ ସେମାନେ ଏସବୁରୁ ଉର୍ଦ୍ଧ୍ୱରେ ଉଠିକି ପରିବାରକୁ ତ ଭାବରେ ଗଠନ କରିବାକୁ ସେମାନେ ଚେଷ୍ଟା କରିଥିବେ ଆଉ ତାର ସୁଫଳ ମଧ୍ୟ ସେମାନେ ପରବର୍ତ୍ତୀ ଜୀବନରେ ଦେଖିଥିବେ। ଆମେ ଜୀବନକୁ ଯେ ପ୍ରକାର ଦେଖୁଛୁ ଜୀବନ ସେ ପ୍ରକାର ନୁହେଁ। ଆମେ ବିବାହର ଦିନ ବା ହନିମୁନ୍ ଡେରେ ବା ସେଇ ବିବାହର କିଛି ବର୍ଷ ଯେଉଁ ଆନନ୍ଦ ଥାଏ ତାହା ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମମାନଙ୍କ ଜୀବନରେ ଗୁଡ଼ିଏ ସମସ୍ୟାକୁ ସାମ୍ନା କରିବା ପାଇଁ ପଡ଼େ ଆଉ ସେ ପରିସ୍ଥିତିକୁ ମଧ୍ୟ ସାମ୍ନା କରି ଆମମାନଙ୍କୁ ବାହାରିବା ପାଇଁ ପଡ଼ିଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପାରିବାରିକ ଜୀବନରେ ଆମେ ବିଳମ୍ବରେ ଗୁଡ଼ିଏ ଶିକ୍ଷା ପାଉ। ଆମେ ବୁଝିପାରିଥାଉ ଯଦି ଏଗୁଡ଼ାକ ଆଗରୁ ଆମେ କରିଥାନ୍ତୁ ହୁଏତ ଆମର ପରିବାର ସୁନ୍ଦର ହେଇଥାନ୍ତା, ସରସ ହେଇଥାନ୍ତା, ଉତ୍ତମ ହେଇପାରିଥାନ୍ତା। କିନ୍ତୁ ବିଳମ୍ବ ନୁହେଁ, ଆପଣ ବିଳମ୍ବରେ ମଧ୍ୟ ଆପଣଙ୍କ ପରିବାରକୁ ଉତ୍ତମ ଭାବରେ ଗଠନ କରିବାକୁ ଚେଷ୍ଟା କରନ୍ତୁ। ଆମେ ଅନେକ ବିଷୟ ବିଳମ୍ବରେ ଶିଖିଥାଉ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆମର ପ୍ରେମରେ ଭୁଲ ବୁଝାମଣା ହେଇଥାଏ, ପରସ୍ପର ପ୍ରତି ଆମେ ବିଶ୍ୱାସଘାତକତା କରିଥାଉ, ଆମେ ସେମାନଙ୍କ ସହିତ ଉତ୍ତମ ସମୟ ଦେଇପାରିନଥାଉ, ଆମେ ପରସ୍ପରକୁ ଏତେ ସମ୍ମାନ ମଧ୍ୟ ଦେଇନଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବୁଝିବାକୁ ପାଉ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ଛଡ଼ା ଆଉ ସେମାନଙ୍କ ପାଖରେ ଉତ୍ତମ ବିଷୟ କିଛି ନାହିଁ, କାରଣ ପ୍ରେମ କଦାପି ଶେଷ ହୁଏ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଚେଷ୍ଟା କରନ୍ତୁ ଯେପରି ପରସ୍ପରକୁ ଅଧିକ ପ୍ରେମ କରିପାରିବେ, ପରସ୍ପରକୁ ଅଧିକ ସମ୍ମାନ ଦେଇପାରିବେ, ପରସ୍ପରକୁ ଅଧିକ ଆବଶ୍ୟକ କରିପାରିବେ ଏବଂ ପରସ୍ପର ସହିତ ଏକାଠି ରହିପାରିବେ। ଆଜିର ସମୟରେ ଅନେକ ଭାବୁଛନ୍ତି ଯେ ଯୁବାବସ୍ଥାର ପ୍ରେମ ହିଁ ବାସ୍ତବ ପ୍ରେମ ଅଟେ, କିନ୍ତୁ ତାହା ନୁହଁ, ତାହା ନୁହଁ। ତା ମଧ୍ୟରେ ଅନେକ ଭୁଲ ଯୁବାମାନେ କରି ବସିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବୁଝିପାରନ୍ତି ନାହିଁ, ସେମାନେ ଘୋଡ଼େଇବାକୁ ଚେଷ୍ଟା କରନ୍ତି, କିନ୍ତୁ ବାସ୍ତବ ପ୍ରେମ କେବେ ସମାପ୍ତ ହୁଏ ନାହିଁ, କେବେ ମୃତ ହୁଏ ନାହିଁ, କାରଣ ଲଷ୍ଟର କୌଣସି ଫ୍ୟୁଚର ନାହିଁ, କିନ୍ତୁ ଆଉ ପ୍ରେମର କେବେ ସମାପ୍ତି ନାହିଁ। ତେଣୁ ଆମେ ଚେଷ୍ଟା କରିବା ବାସ୍ତବ ପ୍ରେମ ପରିବାର ମଧ୍ୟରେ ଗଠନ କରି ଆଗକୁ ବଢ଼ିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପାରିବାରିକ ଜୀବନରେ ଅନେକ ଝଡ଼, ଅନେକ ଉତ୍ଥାନ ପତନ, ଅନେକ ସମସ୍ୟା ଗୁଡ଼ାକ ଦେଖାଯାଏ ପ୍ରଭୁ। ପ୍ରଭୁ ଜୀବନର ବିଳମ୍ବିତ ଅଧ୍ୟାୟରେ ପ୍ରଭୁ ଅନେକ ବୁଝିପାରନ୍ତି ଯେ ଜୀବନ ଭିନ୍ନ ପ୍ରକାର ଅଟେ। ପ୍ରଭୁ ବୁଝିବା ପାଇଁ ମଧ୍ୟ ସାହାଯ୍ୟ କର, ପରସ୍ପରକୁ ଅଧିକ ପ୍ରେମ କରିବା ପାଇଁ, ଅଧିକ ସମ୍ମାନ ଦେବା ପାଇଁ, ପରସ୍ପର ସହିତ ଅଧିକ କଥାବାର୍ତ୍ତା କରିବା ପାଇଁ, ଅଧିକ ସୁଖ ଦେବା ପାଇଁ, ଏକାଠି ରହିବା ପାଇଁ। ପ୍ରଭୁ ଆସୁଥିବା ପ୍ରତିଟି ଝଡ଼ଝଣ୍ଡାକୁ ସାମ୍ନା କରି ସେମାନେ ଯେପରି ଆଗକୁ ବଢ଼ିପାରିବେ ଏଥିପାଇଁ ସାହାଯ୍ୟ କର। ପ୍ରଭୁ ଜୀବନକୁ ସେମାନେ ଯେ ପ୍ରକାର ଭାବନ୍ତି ସେ ପ୍ରକାର ହେଇନପାରେ ପ୍ରଭୁ, କଷ୍ଟ ଦୁଃଖ ସମସ୍ୟା ଆସିପାରେ, କିନ୍ତୁ ସେସବୁ ପ୍ରତିବନ୍ଧକକୁ ଏଡ଼େଇକି ପ୍ରଭୁ ସେମାନେ ଯେପରି ଆଗକୁ ବଢ଼ିପାରିବେ, କାରଣ ବାଇବେଲ କୁହେ ପ୍ରେମ କଦାପି ଶେଷ ହୁଏ ନାହିଁ, ପ୍ରେମ କେବେ ମଧ୍ୟ ସମାପ୍ତ ହେଇପାରେ ନାହିଁ। ପ୍ରଭୁ ସେମାନଙ୍କ ଜୀବନରେ ଯେତେ ଝଡ଼ଝଞ୍ଜା, ଯେତେ କଷ୍ଟ, ଯେତେ ସମସ୍ୟା, ଯେତେ ବିପତ୍ତି ଆସିଲେ ମଧ୍ୟ ପ୍ରଭୁ ପରସ୍ପରକୁ ଅଧିକ ପ୍ରେମ କରିବାକୁ, ପରସ୍ପରସ୍ଥ ଅଧିକ ରହିବା ପାଇଁ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ସେମାନେ ଆପଣା ଜୀବନକୁ ଉତ୍ତମ ଭାବରେ ଗଠନ କରିପାରିବେ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍ ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପରିବାର ସମାଚାରର ନୂଆ ଅଧ୍ୟାୟରେ ପୁଣି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ। ନମସ୍କାର।